Hello everyone, Radhe ମାଣବଟି ରାଧେ। Welcome ବସିଲା and welcome ଏବେ back to my 5ଟା mini vlog. ବାଜିଲାଣି। ଆପଣମାନଙ୍କୁ ରାତି ମାଘ ମାସର ଗୁରୁବାରକୁ ସ୍ୱାଗତ। ମାଘ ମାସରେ ଯେହେତୁ ଆମର ମାଣ ବସେ, ସେଥିପାଇଁ ମମି 4ଟା ରାତିରୁ ଉଠି ଭୋଗରେ ପ୍ରିପାରେସନ୍ରେ ଲାଗିଯାଇଥିଲେ। ସକାଳର ଭୋଗ ସରିବା ପରେ ଦ୍ୱିପହର ଭୋଗ ପାଇଁ ପ୍ରିପାରେସନ୍ରେ ମମି ଲାଗି ପଡ଼ିଲେ। ଯେହେତୁ ମମି ଚୁଲିରେ ରୋଷେଇ କରୁଛନ୍ତି, ତେଣୁ ଶୀଘ୍ର ଶୀଘ୍ର ରୋଷେଇ ସରିଯିବ ବି, ଆଉ ବି ବହୁତ ସାରା ରୋଷେଇ ହେବ, ସେଥିପାଇଁ ଫାଇନାଲି ସବୁ ଖାଇବା ଜଲ୍ଦି ସରିଯାଇଛି। ଚୁଲିରେ ଏଇଟା ରୋଷେଇ କରିବା ଭାତ ଆରମ୍ଭ କରିଦେଇଥିଲେ। ଫାଇନାଲି ରୋଷେଇ ସରିଗଲା। ରୋଷେଇରେ ଏଇଟା କ'ଣ ହେଇଥିଲା? ଡାଲମା, ଭାତ, କ୍ଷୀରି, ଏଇଟା ଡାଲମା, ସିଝା ମଣ୍ଡା, ମାନେ ଏତେ ତାପରେ ସାରା ଏଇଟା ରୋଷେଇ ହେଇଥିଲା। ଖଟା, ଭଜା, ଶାଗ, ବେସର, ଚକୁଳି, ବରା, ପିଠା, ଭଜା, ଖଟା, ଆଉ ଏଇଟା ହେଉଛି କ'ଣ? ତାପରେ କୋବି ଦହିବରା ବେସର, ଦହି ବାଇଗଣ, ଦହିବରା, ତାପରେ ଏଇଟା ହେଉଛି ବହୁତ ପୋଡ଼ା ସାରା ରୋଷେଇ ପିଠା। ହେଇଥିଲା। ମାନେ ଏତେ ରୋଷେଇ ଖାଇବା ସରିଲା, ତାପରେ ଆମେ ମାଆଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ବାହାରି ପଡ଼ିଲୁ। ଝୁଣା ଲଗେଇ, ଦୀପ ଲଗେଇ, ଧୂପ ଲଗେଇ ମାଆଙ୍କୁ ପ୍ରସାଦ ଚଢ଼େଇଲୁ। ତାପରେ ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିଲୁ। ମାଣବସା ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ଆମେ ଆସିଲୁ ଖାଇବା ପାଇଁ। ଆମେ ସମସ୍ତେ ଖାଇସାରିଲା ପରେ ଦ୍ୱିପହର ମାନେ ଭୋଗ ସରିଲା। ତାପରେ ଇଭିନିଂରେ ଭୋଗ ଅଜାଡ଼ି ହେଇ ସାରିଲା ପରେ ଭୋଗ ହବ। ମାଆଙ୍କୁ ବିଦା ଦିଆହବ, ଯେଉଁଟାକୁ କହନ୍ତି ମାଣ ଉଝିଆଁ। ଉଝିଆ। ମାଣ ବସେଇଥିବା ଯେଉଁଟା ଅଳ୍ପ ଧାନ ବଳିଥିବ, ଅବଶିଷ୍ଟ ଧାନ, ସେଇଟା ମାଆଙ୍କ ମୁଣ୍ଡ ଉପରେ ଢାଳି ମାଣକୁ ଆମେ ଉଝେଇବା। ତାପରେ ସେତେବେଳେ ଭୋଗ ହେବ କ'ଣ? ସିଝା ମଣ୍ଡା ଆଉ ପଣା ଭୋଗ କରିକିରି ମାଆଙ୍କୁ ଆମେ ବିଦାୟ ଦେବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।